90 ବର୍ଷର ବୁଢ଼ୀମାର ମାନସିକ ପୂରଣ କଲା ନାତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟସ୍ଥ ପଣିପନ୍ଥ ଗ୍ରାମରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ରଙ୍ଗବତୀ ମହାପାତ୍ର ବୟସ 90 ହେବ। ଆଜକୁ 40 ବର୍ଷ ତଳେ ବନ୍ଧ୍ୟା ଦୋଷରୁ ରକ୍ଷା ପାଇବା ପାଇଁ ବୁଢ଼ୀମା ମାନସିକ କରି ଗୋଟିଏ ପୁତ୍ର ଲାଭ କରିଥିଲା। ଇତିମଧ୍ୟରେ ସ୍ୱାମୀଙ୍କ ଅକାଳ ମୃତ୍ୟୁ ହୋଇଯାଇଥିଲା। ପୁଅକୁ ଧରି ବହୁ କଷ୍ଟରେ ବୁଢ଼ୀମା ଜୀବନ ଅତିବାହିତ କରିଥିଲେ। ଶେଷରେ ପୁଅ ବିବାହ କରି ତିନୋଟି ସନ୍ତାନକୁ ଛାଡ଼ି କେଉଁଆଡ଼େ ଆଜି ପର୍ଯ୍ୟନ୍ତ ଛାଡ଼ି ଚାଲିଯାଇଛନ୍ତି। ନାତି ବଡ଼ ହୋଇ ପୋଖରୀଟି ଖୋଳାଇ ପ୍ରତିଷ୍ଠା କରିଛନ୍ତି। ତାଙ୍କର ବନ୍ଧୁବାନ୍ଧବକୁ ଡାକି ଭୋଜି ଦେଇଛନ୍ତି। ନାତି ସିକୁନ ମହାପାତ୍ର ଓ ନାତୁଣୀ ବୋହୂ ପୂର୍ଣ୍ଣାବାସୀ ନାୟକ, ବୋହୂ ଗୀତାଞ୍ଜଳି ମହାପାତ୍ର, ନାତୁଣୀ ସ୍ୱର୍ଣ୍ଣପ୍ରଭା ଓ ବନପ୍ରଭା ଓ ବହୁ ବନ୍ଧୁବାନ୍ଧବ ଗ୍ରାମବାସୀମାନଙ୍କୁ ଡାକି ଭୋଜି ଦେଇଛନ୍ତି। ଗ୍ରାମବାସୀମାନେ କହିବା କଥା ଯେ ବହୁଦିନ ହେଲା ବୁଢ଼ୀମାର ମାନସିକ ପୂରଣ କରିଛି ନାତି। ଏ ନେଇ ପୋଖରୀରେ ଗାଧେଇବା, ପୂଜା କରିବେ, ତୁଳସୀ ମୂଳେ ପାଣି ଦେବା କହି ଖୁସି ମନାଇଛନ୍ତି। ବେଲଗୁଣ୍ଠାରୁ ଡକ୍ଟର ରଣା, ଓଡ଼ିଶା ପ୍ଲସ୍ ନ୍ୟୁଜ୍। ଆପଣଙ୍କର ପରିଚୟ ଦିଅନ୍ତୁ। ମୋର ପରିଚୟ ହେଉଛି ପରିମନ୍ଧ ଆଉ ଲୁଙ୍ଗୁରୀ ରାଉଳି ବନ୍ଧର ମୁଁ ପୁରୋହିତ ପୁରୋଧା ହେଲେ ଏ ଯଜ୍ଞ ଅନୁଷ୍ଠାନ କୀର୍ତ୍ତିମାନେ ଯେ ଯେକୌଣସି ପୂଜାପୂଜି ସବୁଥିରେ ପ୍ରବେଶ କରିକିରି ପ୍ରତିଷ୍ଠିତ କରି ଆସୁ। ଆଜିର ଏଠି କ'ଣ ଅନୁଷ୍ଠାନ ହେଇଛି? ଆପଣ ପୂଜା ଅନୁଷ୍ଠାନ ହେଉଛି ଯଶ୍ୟ କୀର୍ତ୍ତି ସଜୀବତୀ। ଏ କୀର୍ତ୍ତି ହେଉଛି ଦୀର୍ଘ 60 ବର୍ଷର ପୁରାତନ କୀର୍ତ୍ତି। ଏ କୀର୍ତ୍ତି ସ୍ଥାପିତ ରହିଯାଇଥିଲା, ଅଧଭଗ୍ନ ଅବସ୍ଥାରେ ଥିଲା। ବର୍ତ୍ତମାନ ତାଙ୍କର ପୌତ୍ର ଯିଏକି ଆମର ସିକୁନ ମହାପାତ୍ର, ତାଙ୍କର ଉଦ୍ୟମ ବଳରେ, ଶକ୍ତି ବଳରେ କିଛି ଆଜି ପୁନଃଉଦ୍ଧାର କରିକରି ପ୍ରତିଷ୍ଠାପିତ କରୁଛନ୍ତି। ଜନସାଧାରଣ ସମସ୍ତଙ୍କର ଉପକାର ଆସିବ, ସମସ୍ତେ ଗାଧେଇବେ, କିଛି ପାଣି ଦେଇକି ବୃନ୍ଦାବତୀ ସ୍ଥାପନ ମଧ୍ୟ ହେଇଛି, ପାଣି ଦେବେ, ନିଜର ପରିବାରର କାମ କରିକରି ଆନନ୍ଦିତରେ ଘରକୁ ଯିବେ। ଆଜ୍ଞା, ଆଜିର ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ପ୍ରତ୍ୟେକ ଘରେ ପାଇପ୍ର ବ୍ୟବସ୍ଥା ଅଛି, ଗାଧେଇବାର ବ୍ୟବସ୍ଥା ହେଲେ ମଧ୍ୟ ପ୍ରତ୍ୟେକ ଘରେ ହେଇଗଲାଣି। ସରକାର ମଧ୍ୟ ପ୍ରତ୍ୟେକ ଘରେ ପାଇପ୍ର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେ ସାଂସ୍କୃତିକ ପରମ୍ପରା ଏବଂ ଧାର୍ମିକକୁ ଆଖି ଆଗରେ ରଖିକିରି ଆଜି ଆପଣ ଏ ଯେଉଁ ବନ୍ଧ ପ୍ରତିଷ୍ଠାରେ ଆପଣ ମଧ୍ୟ ପୁରୋହିତ ହିସାବରେ ଆସିଛନ୍ତି, ଏଇଟା କେତେ ଦୂର ଯୁକ୍ତି ଯୁକ୍ତ ଯେ କି କୃପେନ ପଞ୍ଚତୀର୍ଥାନି କୁହ ପାଣିରେ ଗାଧେଇଲେ ପଞ୍ଚଗୁଣ ବାଏ, ପୁଷ୍କରିଣୀରେ 10 ଗୁଣ, ନଦୀ 10 ପରିମାଣ, ନଦୀରୁ ଉର୍ଦ୍ଧ୍ୱ ହେଉଛି 10 ଗୁଣ। ତାପରେ କୀର୍ତ୍ତିମାନଙ୍କରେ ଯେଉଁ ଆମ ଗଙ୍ଗା ଯମୁନା ସରସ୍ୱତୀରେ ଗାଧେ 100 ଗୁଣ ପୁଣ୍ୟ ଫଳ ପାଆନ୍ତି, ତେଣୁକରି ପୁଷ୍କରିଣୀଟା ହେଉଛି ଶ୍ରେଷ୍ଠକର କୁହଠାରୁ ପୁଷ୍କରିଣୀ। ଆଉ ବାମ୍ଫିଟା ଆଜ୍ଞା କ'ଣ ଶୁଦ୍ଧିକି ଘର ବସିବା, କାର୍ତ୍ତିକ ବ୍ରତ କରିବା, ବୈଶାଖ ବ୍ରତ କରିବା, ଗାଧେଇବା, କିଛି ପୁଣ୍ୟଦାୟକ ନାହିଁ। ତୀର୍ଥମାନଙ୍କରେ ଏଇଠି ସବୁ ପ୍ରକାର ଜନ୍ତୁ ରହିବେ, ଜଳଚର ଜନ୍ତୁ, ବେଙ୍ଗ ରହିବ, ସାପ ରହିବ, ମତ୍ସ୍ୟ ରହିବ, 10 ଅବତାର ଭିତରୁ ସବୁ ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁ ହେଇଥିଲେ ଏ ଭିତରେ ରହିବେ, ତୃମ ଅବତାର ବିଷ୍ଣୁ ହେଇଥିଲେ ଏ ଭିତରେ ରହିବେ, ମଣ୍ଡୁକ ରହିବେ, ସବୁ ପ୍ରକାର ତୀର୍ଥ ରହିବେ। ତାପରେ ଆମ ଝୁପ ବନ୍ଧା ହେଲା, ହିନ୍ଦଳ କାଠରେ ଝୁପ ରହିଲା, ପୁଷ୍କରିଣୀ ହେଲା ଶେଷ କର, ତାଠାରୁ ହେଉଛି ଆଜ୍ଞା ତୀର୍ଥ ଜାଗା। ଆମେ ଯାଇପାରିବାନି, ଟଙ୍କା ବଳ ଆମର ନାହିଁ, ତେଣୁକରି ପାଖା ଜାଗାରେ ଆମେ ଗୋଟେ ପୁଷ୍କରିଣୀ ଖୋଳିଲେ, ଏଥିରେ ଗାଧେଇ ପାଦୁଲେ ପୁଣ୍ୟ ଫଳ ଅର୍ଜନ କରନ୍ତି। ତେଣୁକରି ଆଜି ଏ ଉତ୍ସବ ପ୍ରତିଷ୍ଠିତ ହେଉଛି, ନ ପ୍ରତିଷ୍ଠା ହେଇଥିଲା, ଆଉ ତାଙ୍କର ଶୁକ୍ର ମହାପାତ୍ର ଆଜି ଉଦ୍ଧାର କରୁଛନ୍ତି। ତେଣୁକରି ବ୍ରାହ୍ମଣମାନେ ଉପସ୍ଥିତ ହୋଇ ଗାଁର ସମସ୍ତେ ଆଜି ମଧ୍ୟ ନାମ ଯଜ୍ଞ ଚାଲିଥିଲା, ନାମ ହେଲା, ଏଠି ମଧ୍ୟ ହୋମ ହେବ ଏବେ, ତାପରେ ଅନ୍ନ ଯଜ୍ଞ ଭୂତ ଯଜ୍ଞ ସମାଧାନ କରିକି ସନ୍ତୁଷ୍ଟରେ କାମ ଚାଲିଛି। ଧନ୍ୟବାଦ ଓଡ଼ିଶା ଟିଭି। ଆଜ୍ଞା, ଆପଣ ଏଇଠି କ'ଣ ଅନୁଷ୍ଠାନ ହେଉଛି ଯେ ଭୋଜି ଖାଇ ଆସିଛନ୍ତି? ଏଠି କଥା କ'ଣ ହେଲେ, ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଆମ ରଙ୍ଗବତୀ ଆଇ ଏ ବନ୍ଧ ପ୍ରତିଷ୍ଠା କରିବାରେ ତାଙ୍କ ସ୍ୱାମୀ ଶିବରାମ ମହାପାତ୍ର କରିଥିଲେ, କିନ୍ତୁ ଦୁର୍ଭାଗ୍ୟ ବଶତଃ ବହୁତ ଦିନ ହେଲା ଅବହେଳିତ ହିସାବରେ ଉନ୍ନତିକରଣ କାମ ହେଇନଥିଲା, କିନ୍ତୁ ଆଜି ଯାହା ହଉ ସେ ବାବାଙ୍କର କି ସେ
জেজে বাপার আশীর্বাদ যোগ তার নাতি শিকুন কুমার মহাপাত্র সহযোগে আজ এ বন্ধর উন্নতিকরণ কাম হয়ে পারছে আবসরে আজ প্রতিষ্ঠা সে যোগ পঞ্চাশ চৌবন হয়েছি আমরা আছি পঞ্চাশ চৌবন আমি ভাবুছু সে মহাপাত্র পরিবার ভগবান মঙ্গল করতু এবং তাঙ্কর সবু প্রকার সমৃদ্ধি এই যে পোখরী প্রতিষ্ঠা হল আপনার মানে গাধে আসছেন আমার এটা তো দেখে গেলে আমার গাঁর মাড়ি সাইড এটা গোটে মুখ্য যেত এবে সরকার সিনা পানি কদেলা সেতলা পানি নতিলা বহুত সম্মুখীন অসুবিধার সম্মুখীন হবে পড়িলা সমস্ত এই বন্ধ উপরে এটা ডিপেন্ড করে আজ আপনার মানে বন্ধ প্রতিষ্ঠা হলু আপনার মানে গাধ গাধেবে সবু বহুত খুশি মধ্য হবু আচ্ছা আচ্ছা আগে কোন যে বন্ধরে দেব কার্য হলো স্ত্রী লোক গাধেবে এবং তুলসী মূলে পা দেবে ধর্ম অনুষ্ঠান কাম বিভিন্ন প্রকার কার্যক্রম আগুক হব ধন্যবাদ আজির মা আজির যুগরে ঘরে ঘরে পাইপ সিস্টম অছি কিন্তু বর্তমান এ যে বন্ধটা খোলিল কোন পাই খোলিছিল পুরো ছ ন হবা সকাশে হ্যাঁ ধর্ম কীর্তি পাই করতিলে আজ তো প্রতি ঘরে পাইপ যেহেতু পানি রইলানি গাধপাদ প্রতি ঘর হচ্ছন্তি কিন্তু এইটা খোলিবার কোন উদ্দেশ্য নেই খোলিছিল আজ খোলিছিল পুরো ছ সকাশে লোক গাধে আসবে এই যে তুলসী ক্ষেত্রে পা দেবে তোমার সে পুণ্য অর্জন করা সেতবে গোটে মানসিক লা আচ্ছা আচ্ছা মা তোম না কন রঙ্গবতী মহাপাত্র আজির যে উৎসব হচ্ছে যে উৎসব করা হচ্ছে কী ধর্মসিদ্ধি ধর্মকীতি হ্যাঁ ধর্মকীতি কোণ কোণ ধর্মকীতি এটা পোখরী খোলাইছেন আমি দেখি পাচ্ছ সেপাই আপন আজ পোখরী খোলুচান আচ্ছা এটা যে পোখরী খোলা হয়েছিল কতদিন হল কত বর্ষ হব আপনার এমনি পোখর খোলে আজ প্রতিষ্ঠা করছেন আচ্ছা শিকুন মহাপাত্র আজ এ যে প্রতিষ্ঠা কর হচ্ছে আপনার ওড়িশা প্লাস খবর।